ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ପପୁ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍। ତ କ୍ଷମା ଚାହିଁବି, ମୋ ବ୍ୟାକଗ୍ରାଉଣ୍ଡ କ୍ଲିଅର୍ ନାହିଁ ଆଉ ପାଖରେ ସମାଧି ମଧ୍ୟ ଅଛି। ଏଇ ସମାଧିଟା ଆମ ବଡ଼ ଭାଇଙ୍କର ଆଉ ସେ ଏବେ ଜଗତରେ ନାହାନ୍ତି। ଆଉ ମୁଁ ଘରେ ବନେଇଥାନ୍ତି, ଘରେ କରେଣ୍ଟର ସୁବିଧା ନାହିଁ, କରେଣ୍ଟ ନାହିଁ ବର୍ତ୍ତମାନ। ତ ମୁଁ ଭାବିଲି ବାହାରେ ବନେଇବି ବୋଲି। ବହୁତ ଜାଗା ଖୋଜିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆଉ ମୋତେ ସାଟିସ୍ଫାଇ କଲା ଭଳିଆ ଜାଗା ମିଳିଲାନି। କିନ୍ତୁ ଏଇ ଜାଗାଟି ବସିବା ପାଇଁ ମଧ୍ୟ ଠିକ୍ଠାକ୍ ଅଛି, ଛାଇ ମଧ୍ୟ ଅଛି। ତେଣୁ ମୁଁ ଚିନ୍ତା କଲି ଏଇ ଜାଗାରେ ଭିଡ଼ିଓଟି ବନେଇବି। ମୋ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼ କରନ୍ତୁ, ମୁଁ କ'ଣ କହିବାକୁ ଚାହୁଁଅଛି ତାହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ପ୍ରତ୍ୟେକ ଚାହାନ୍ତି ଯେ ପଇସା କମେଇବା ପାଇଁ, ୟୁଟ୍ୟୁବରୁ ପଇସା କମେଇକି ଖର୍ଚ୍ଚ ମେଣ୍ଟେଇବା ପାଇଁ ଚାହାନ୍ତି ଅବା ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଚାହାନ୍ତି। ତ ମୁଁ ୟୁଟ୍ୟୁବରୁ କାମ କରୁଅଛି 2018ରୁ 2025 ଯାଏ ମୋର ଜର୍ଣ୍ଣି ଚାଲିଅଛି। 2018ରୁ କାମ ସିନା କଲି, ମୋର ବହୁତ ଚ୍ୟାନେଲ୍ ଅଛି। ଆପଣମାନେ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଭିଜିଟ୍ ମଧ୍ୟ କରିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ମୋର ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାତ୍ର ମୁଁ ସକ୍ସେସ୍ ପାଇନଥିଲି। 2018ରୁ କାମ କରୁଅଛି ସତ କଥା, କିନ୍ତୁ ସକ୍ସେସ୍ ପାଉନଥିଲି। ହାର୍ଡ଼ ପରିଶ୍ରମ ମଧ୍ୟ କରୁଅଛି। ହେଇପାରେ ଆପଣ ମଧ୍ୟ ଏବେ କରୁଅଛନ୍ତି କି ଆପଣ ମଧ୍ୟ ଭବିଷ୍ୟତରେ ମୁଁ ଗୋଟେ ୟୁଟ୍ୟୁବର ବନିବି, ୟୁଟ୍ୟୁବରୁ ପଇସା କମେଇବି ବୋଲି ଆପଣ ହାର୍ଡ଼ ପରିଶ୍ରମ କରୁଛନ୍ତି। ମୁଁ ମଧ୍ୟ ହାର୍ଡ଼ ପରିଶ୍ରମ କରୁଅଛି, କିନ୍ତୁ ଯେତେ ଲୋକ, ବହୁତ ରେୟାର କେସ୍ରେ ଦେଖାଯାଏ, ଯେଉଁମାନେ ହାର୍ଡ଼ ପରିଶ୍ରମ କରନ୍ତି ସେମାନେ ସକ୍ସେସ୍ ପାଆନ୍ତି। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଟେକ୍ନିକ୍କୁ ୟୁଜ୍ କରନ୍ତି ଏବଂ ସେମାନେ ୟୁଟ୍ୟୁବରେ ସକ୍ସେସ୍ ପାଆନ୍ତି। ତ ମୁଁ ଆପଣମାନଙ୍କୁ ଏଇ ବି ସବୁ ବିଷୟ କାହିଁକି କହୁଛି? ଆପଣମାନେ ଭାବୁଥିବେ, ଇଏ ନ୍ୟୁ ୟୁଟ୍ୟୁବର, ୟାର ଫେସ୍ ତ କିଏ ଜାଣିନାହାନ୍ତି ଆଉ ଇଏ ସବୁ ବକ୍ ବକ୍ ହେଉଛି, ସତେ କି ଯେପରି ତାର ଚ୍ୟାନେଲ୍ ମନିଟାଇଜେସନ୍ କରିଛି, ପଇସା ପାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବିଛନ୍ତି। ମୁଁ ମୋ ଚ୍ୟାନେଲ୍କୁ ମନିଟାଇଜ୍ ମଧ୍ୟ କରିଅଛି ଏବଂ ଗୁଗୁଲ୍ ଆଡ଼ସେନ୍ସରେ ମୋର ପଇସା ଏବେ ଜମା ହେବାର ଲାଗିଅଛି। ମୋର ଅନ୍ୟ ଏକ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଆନ୍ତୁ। ଚ୍ୟାନେଲ୍ର ନାଁ ହେଉଛି ଜିଜେସ୍ ଲଭର ଚ୍ୟାନେଲ୍। ସେଇ ଚ୍ୟାନେଲ୍ ମାତ୍ର 20 ଦିନରେ ମୁଁ 6000 ସବସ୍କ୍ରାଇବର କମ୍ପ୍ଲିଟ୍ କଲି ଏବଂ ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲି। ଆଜିକା ଡେଟ୍ରେ ଚ୍ୟାନେଲ୍ ବଢ଼ିଆ ଭାଇରାଲ୍ ଯାଉଅଛି, ଭିଡ଼ିଓ ମଧ୍ୟ ବଢ଼ିଆ ଭାଇରାଲ୍ ହେଉଅଛି। ଆଉ ମୁଁ କହିଲି ଯେମିତିକି ଗୁଗୁଲ୍ ଆଡ଼ସେନ୍ସରେ $100 ଯଦି ହେଇଯିବ, ତାହେଲେ ମୁଁ ୱିଥଡ୍ର କରିପାରିବି। ତ ମୁଁ କ'ଣ କରୁଥିଲି ଯେ ମୁଁ ସକ୍ସେସ୍ ପାଉନଥିଲି? ଆହୁରି ମୁଁ କ'ଣ ଚେଞ୍ଜ କଲି, କ'ଣ କଲି ଏମିତି ଯେ ଆଜିକା ଡେଟ୍ରେ ଲୋକ ଧୀରେ ଧୀରେ ମୋତେ ଜାଣୁଅଛନ୍ତି? ଏଇସବୁ ବିଷୟ ମୁଁ କହିବି ଏବଂ ବହୁତ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆପଣ ମଧ୍ୟ ମୋତେ ହେଲ୍ପ କରନ୍ତୁ। ଏଇ ଚ୍ୟାନେଲ୍ ଦେଇ ମୁଁ ବହୁତ ଚ୍ୟାନେଲ୍ ମଧ୍ୟ ପ୍ରମୋସନ୍ କରିବି ବୋଲି ପ୍ଲାନ୍ କଲି। ମୁଁ ଏଇ ଚ୍ୟାନେଲ୍ଟି ନୂଆରୁ କ୍ରିଏଟ୍ କରିଅଛି, ତେଣୁ ଆପଣମାନେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ଏକ୍ସପିରିଏନ୍ସକୁ, ତ 2018ରୁ 2025ର ଜର୍ଣ୍ଣିକୁ ମୁଁ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତେ ଯୋଡ଼ି ହୁଅନ୍ତୁ ଚ୍ୟାନେଲ୍ ସହ। ଗୋଟିଏ ଗୋଟିଏ ଆଲୋଚନା କରିବା, ଡିସ୍କସନ୍ କରିବା। ମୋ କଣ୍ଟାକ୍ଟ ନମ୍ବର ଦେବି, ମୋ ଇନଷ୍ଟା ଆଇଡ଼ି ଦେବି। ଆପଣମାନେ ଯାହା ବି ଡାଉଟ୍ ହେଲେ ମୋତେ ପଚାରନ୍ତୁ। ମୋ ଚ୍ୟାନେଲ୍କୁ ଯାଇକି ଭିଜିଟ୍ ମଧ୍ୟ କରନ୍ତୁ। ମୁଁ ବକ୍ ବକ୍ ହେଇକି କିଛି କହୁଛି ନା ସତରେ ମୁଁ ମୋ ଚ୍ୟାନେଲ୍କୁ ମନିଟାଇଜେସନ୍ କରିସାରିଛି? ଆକ୍ଚୁଆଲିରେ ମୁଁ ସତରେ ମନିଟାଇଜେସନ୍ କରିସାରିଛି। ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଥରେ ଭିଜିଟ୍ କରନ୍ତୁ, ତାପରେ ଫିର୍ ଆସିକି ଭିଡ଼ିଓଟି ଦେଖିବେ। ଚାଲନ୍ତୁ, ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କାମ ତ କରୁଅଛୁ, ହାର୍ଡ଼ଲି ପରିଶ୍ରମ ମଧ୍ୟ କରୁଅଛୁ, କିନ୍ତୁ ବେଳେବେଳେ କ'ଣ ହେଉଛି, ଯେତିକି ଇଚ୍ଛା ଶକ୍ତି ଥାଉଛି, ଇଚ୍ଛା ଶକ୍ତି ମରିଯାଉଛି। କେତେବେଳେ? ଯେତେବେଳେ ଭିଡ଼ିଓଟି ଭ୍ୟୁଜ୍ ଯାଉନାହିଁ, ମାନେ ଗୋଟେ ଡିମୋଟିଭେଟ୍ ହେଇଯିବାର ହେଉଛି। ଗୋଟିଏ ଭିଡ଼ିଓ ଭ୍ୟୁଜ୍ ଗଲା 100, 200, 400, 500, 1000, ଯେତେବେଳେ ଗଲା, ମନରେ ଗୋଟେ ଇଚ୍ଛା ଶକ୍ତି ଆସୁଛି, ଆଜିଠୁ ମୁଁ ୟୁଟ୍ୟୁବରେ କାମ କରିବି। ମାତ୍ର ନେକ୍ସଟ ଭିଡ଼ିଓ ଯେତେବେଳେ ଆମେ ପକାଉଛୁ, ଏଇ ଭିଡ଼ିଓଟି ଯେତେବେଳେ ଭ୍ୟୁଜ୍ ଯାଉନାହିଁ, ଭ୍ୟୁଜ୍ ପୁରା ଡାଉନ୍ ହେଇଯାଉଛି, ଆମେ ସମସ୍ତେ ଡିମୋଟିଭେଟ୍ ହେଇଯାଉଛୁ ଏବଂ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଶୋରି ଦେଉଛୁ। ମୁଁ କ'ଣ କରୁଥିଲି 2018ରୁ, ମୋ ଜର୍ଣ୍ଣି ଟିକେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି, ଭ୍ୟୁଜ୍ ଗଲେ ତ ନେକ୍ସଟ ଡେରେ ଆଉ ଗୋଟେ ଭିଡ଼ିଓ ଦେବି କି ଅବା 2-3 ଦିନ ପରେ ଦେବି। ଭ୍ୟୁଜ୍ ଯେତେବେଳେ ଯାଉନାହିଁ, ତ ମୁଁ କ'ଣ କରୁଥିଲି? ଛାଡ଼ି ଦେଉଥିଲି, ଛାଡ଼ି ଦେଉଥିଲି, ଛାଡ଼ି ଦେଉଥିଲି। ମାସେ 2 ମାସ ନାହିଁ, 3 ମାସ ନାହିଁ, 6 ମାସ ନାହିଁ, କଣ୍ଟିନ୍ୟୁ ଛାଡ଼ିଦେବାର। ଆଉ କେଉଁ ୟୁଟ୍ୟୁବ୍ର ଭିଡ଼ିଓ ଗୋଟେ ଦେଖିଦେବି କି ସେ ପଇସା କମାଉଛି, ଇଏ ସିଏ ସବୁ। ଯେତେବେଳେ ଭାବିଲି, ଆରେ ବାବା, ମୁଁ କାହିଁକି କମେଇବି, ଫିର୍ ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବି। ଅପଲୋଡ଼ କରିବି, ଅପଲୋଡ଼ କରିବି, ଦୁଇ ତିନିଟା କରିବି। ଭ୍ୟୁଜ୍ ଯେତେବେଳେ ନ ଯାଏ, ସବସ୍କ୍ରାଇବର ଯେତେବେଳେ ନ ବଢ଼େ, ମୁଁ ପୁରା ଷ୍ଟପ୍ କରିଦେଉଥିଲି ଚ୍ୟାନେଲକୁ। ମୋର ଜର୍ଣ୍ଣି 2018ରୁ 2024 ପର୍ଯ୍ୟନ୍ତ ସେ ମୁଁ ସେମିତି କରୁଥିଲି। ଧୈର୍ଯ୍ୟ ନାହିଁ ମୋ ଜୀବନରେ, ଧୈର୍ଯ୍ୟ ନଥିଲା। ତ ମୁଁ ତେଣୁ ଅନେକ ଚ୍ୟାନେଲ୍ କ୍ରିଏଟ୍ କଲି, ଇଂଲିଶ ଚ୍ୟାନେଲ୍ କ୍ରିଏଟ୍ କଲି। ସେଠି ମଧ୍ୟ ଆଚ୍ଛା ଖାସା ଚାଲିଥିଲା, କିନ୍ତୁ ଯେତେବେଳେ ଭ୍ୟୁଜ୍ ଧୀରେ ଧୀରେ ଡାଉନ୍ ହେଲା, ଭିଡ଼ିଓ ଭ୍ୟୁଜ୍ ଆସିଲା ନାହିଁ, ମୁଁ ଡିମୋଟିଭେଟ୍ ହେଇଗଲି ଏବଂ ଭିଡ଼ିଓ ଅପଲୋଡ଼ କରିବା ହିଁ ଛାଡ଼ିଦେଲି। ମୋଟିଭେସନାଲ୍ ଚ୍ୟାନେଲ୍ ମଧ୍ୟ ଆରମ୍ଭ କଲି, ସେଇଟା ମଧ୍ୟ ସେମ୍ ହେଲା। ଆହୁରି ଗୋଟେ ଷ୍ଟୋରି ଚ୍ୟାନେଲ୍ ଆରମ୍ଭ କରି ସେଟା ମଧ୍ୟ ସେମ୍ ହେଲା। ତାପରେ ମୁଁ 2024 ଡିସେମ୍ବର ମାସ 15 ତାରିଖରୁ କାମ କରିବା ଷ୍ଟାର୍ଟ କରିଦେଲି। ମାଇଣ୍ଡ ସେଟ୍ କଲି, ଭ୍ୟୁଜ୍ ଆସୁ କି ନ ଆସୁ, ମୁଁ ଟ୍ରାଏ କରି ଦେଖିବି, ମାସେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବି ହିଁ କରିବି। ମାନେ ଗୋଟେ ମାଇଣ୍ଡ ସେଟ୍ କରିଦେଲି, ଭ୍ୟୁଜ୍ ଆସୁ ନ ଆସୁ, ସେଇଠି ମୋର କିଛି ମତଲବ ନାହିଁ, ମୋର ମତଲବ ଭିଡ଼ିଓ ଅପଲୋଡ଼ କରିବା। ତାପରେ ମୁଁ ରିସର୍ଚ୍ଚ କଲି ଯେ ଭିଡ଼ିଓ ଆକ୍ଚୁଆଲି ଭାଇରାଲ କାହିଁକି ହେଉନି, ଭାଇରାଲ କେମିତି ହେବ। ମୁଁ ବହୁତ ରିସର୍ଚ୍ଚ କଲା ପରେ ତାର ଆଇଡ଼ିଆଟା ପାଇଲି ଯେ ୟୁଟ୍ୟୁବର ମାନେ କେମିତି ଭାଇରାଲ କରୁଛନ୍ତି ଭିଡ଼ିଓ। 2024ର ଡିସେମ୍ବର 15ରେ ଗୋଟେ ଭିଡ଼ିଓ ପକେଇଲି, ସେ ଭିଡ଼ିଓଟି ଭାଇରାଲ ହେଇଗଲା, 8-9 ହଜାର ଭ୍ୟୁଜ୍ ପଳେଇଲା। ତାପରେ ମୋର ଦିଲ ଟିକେ ଖୁସି ହେଇଗଲା। ତାପରେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଫୋକସ୍ କଲି, ଯାହା ହଉ ଏଇଟା ତ ଭାଇରାଲ ହେଲା, ନେକ୍ସଟ ଭିଡ଼ିଓ ମୋତେ ପକେଇବି। ନେକ୍ସଟ ଭିଡ଼ିଓ ମୋତେ ଭାଇରାଲ କଲା। ତାପରେ ସିରିଏଲ୍ ତିନି ଚାରିଟା ଭିଡ଼ିଓ ଆହୁରି ଭ୍ୟୁଜ୍ ଡାଉନ୍ ହେଇଗଲା। ତ ମନଟି ଆସୁଥିଲା ଡିମୋଟିଭେଟ୍ ହେବା ପାଇଁ, କିନ୍ତୁ ମୁଁ ସେଇ ବିଷୟକୁ ଛାଡ଼ି କ'ଣ କଲି? ଭ୍ୟୁଜ୍ ଆସୁ କି ନ ଆସୁ, ମୋର କାମ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତାପରେ ମେନ୍ ରିଜନ୍ ଡିସ୍କ୍ରିପ୍ସନ୍ ଲେଖା ହେଉଛି। ତ ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ କିଭଳି ଡିସ୍କ୍ରିପ୍ସନ୍ ଲେଖିଲେ ଭିଡ଼ିଓ ଭାଇରାଲ ହେବ, ମୁଁ ସବୁ ବିଷୟ କହିବି। ଟାଗ୍ କ'ଣ ଦିଆହେଉଛି, ସେଇ ସବୁ ବିଷୟ ଯେତେବେଳେ ମୁଁ ୟୁଟ୍ୟୁବରୁ ହିଁ, ମୁଁ କାହାକୁ ପଚାରିନି, ମୁଁ ୟୁଟ୍ୟୁବରୁ ହିଁ ସବୁ ସର୍ଚ୍ଚ କଲା ପରେ ସବୁ ଜାଣିଲି। ଜାଣିଲା ପରେ ଫାଇନାଲି ମୋର ଯେତିକି ଭିଡ଼ିଓ ମଧ୍ୟ ମୁଁ ପକେଇଲି, ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଲା। ତାପରେ ମାତ୍ର 20 ଦିନରେ ମୋର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଏବଂ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ଏବେ ଗୁଗୁଲ୍ ଆଡ଼ସେନ୍ସରେ ପଇସା ଜମା ହେଉଛି। ଯେତେବେଳେ ମୋର $100 ହେଇଯିବ, ମୁଁ ୱିଡ୍ର କରିବି। ତ ସେଇଥିପାଇଁ ମୁଁ ମଧ୍ୟ ଚିନ୍ତା କଲି, ଅନ୍ୟ ଏକ ଚ୍ୟାନେଲ୍ କ୍ରିଏଟ୍ କରିବି ଏବଂ ସେଇ ଚ୍ୟାନେଲ୍ରେ ଲୋକମାନଙ୍କୁ, ଯେଉଁମାନେ ନୂଆ ୟୁଟ୍ୟୁବର ମାନେ, ନୂଆ ୟୁଟ୍ୟୁବରମାନଙ୍କୁ ମୁଁ ଶିଖେଇବି କିଭଳି ସେମାନେ ୟୁଟ୍ୟୁବରେ କାମ କରିବେ। କାରଣ ଆପଣମାନଙ୍କୁ ବଡ଼ ବଡ଼ ୟୁଟ୍ୟୁବର କଦାପି ମଧ୍ୟ କୁହନ୍ତି ନାହିଁ। ମନେ ରଖିଥାନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ମାନେ କଦାପି ମଧ୍ୟ ଆପଣଙ୍କୁ ମୂଳରୁ ଶିଖେଇବେ ନାହିଁ। ତ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଦେଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ଠାରୁ, ଥମ୍ବନେଲ୍ ବନେଇବା ଠାରୁ, ଟାଗ୍, ଡିସ୍କ୍ରିପ୍ସନ୍, ଟାଇଟେଲ୍ କିଭଳି ଦେବେ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ୍ ଭାଇରାଲ ହେବାରେ କିଏ ରଖିପାରିବ ନାହିଁ, ସେଇ ସବୁ ବିଷୟମାନେ ମୁଁ ଶିଖେଇବାକୁ ଯାଉଛି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିବାକୁ ଜମାରେ ମଧ୍ୟ ଭୁଲନ୍ତୁ